নমস্কার। আমি পূর্ব ভিডিওରେ ଜାଣିଥିଲେ ଜୈନ ଧର୍ମରେ ମହାବୀରଙ୍କର ଜୀବନ ବିଷୟରେ ଏବଂ ଜୈନ ଧର୍ମର ଧର୍ମଗ୍ରନ୍ଥ କଳ୍ପସୂତ୍ରରେ ତାଙ୍କର ବାଣୀ ବର୍ଣ୍ଣିତ ହୋଇଥିବା ବିଷୟରେ ଆଜି ଆମେ ଆଲୋଚନା କରିବା। ଚାଲନ୍ତୁ, ପ୍ରଥମ ବାଣୀ ହେଉଛି ତ୍ରିରତ୍ନ, ପଞ୍ଚମହାବ୍ରତ, ଜୀବତତ୍ତ୍ୱ ଏବଂ ଅଜୀବତତ୍ତ୍ୱ। ଆତ୍ମା, ମୋକ୍ଷ, ସ୍ୟାଦ୍ବାଦ, କର୍ମବାଦ, ଅହିଂସା ଏବଂ ଈଶ୍ୱରଙ୍କର ଅସ୍ତିତ୍ୱର ଅବମାନନା, ବେଦକୁ ଅସ୍ୱୀକାର, ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟକୁ ଅସ୍ୱୀକାର, ଏ ବିଷୟରେ ସେ ତାଙ୍କର ପୁସ୍ତକରେ ବର୍ଣ୍ଣନା କରିଅଛନ୍ତି। ତ ଚାଲନ୍ତୁ ଜାଣିବା ତ୍ରିରତ୍ନରେ କ'ଣ କ'ଣ ଅଛି। ତ୍ରିରତ୍ନରେ ସମ୍ୟକ୍ ବିଶ୍ୱ, ସମ୍ୟକ୍ ଜ୍ଞାନ, ସମ୍ୟକ୍ ଚରିତ୍ର। ମହାବୀରଙ୍କର ଏହି ତିନୋଟି ପବିତ୍ର ନୀତିକୁ ଜୈନ ଧର୍ମର ତ୍ରିରତ୍ନ କୁହାଯାଏ। ଏହି ତିନୋଟି ନୀତି ଅବଲମ୍ବନ କଲେ ମଣିଷର ଚିତ୍ତ ଶୁଦ୍ଧି ହୋଇଥାଏ। ଏହାଫଳରେ ସାଂସାରିକ ମାୟା, ମୋହ ତଥା ଭ୍ରମଜାଲର ମଣିଷ ପଡ଼େ ନାହିଁ। ମଣିଷର ଆତ୍ମାକୁ ସଦ୍ଗତି ମିଳିଥାଏ ଏବଂ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇ ସେ ନିର୍ବାଣ ପ୍ରାପ୍ତି ହୋଇଥାଏ। ନେକ୍ସଟ, ପଞ୍ଚମହାବ୍ରତ। ଏହା ବିଷୟରେ ମୁଁ ବର୍ଣ୍ଣନା କରିସାରିଛି। ଚାଲନ୍ତୁ ପୁଣି ଦେଖିନେବା। ଜୀବନକୁ ନୀତିମୟ କରିବା ପାଇଁ ମହାବୀର ପାଞ୍ଚଗୋଟି ଉପଦେଶ ପ୍ରଦାନ କରିଥିଲେ। ସେଗୁଡ଼ିକ ହେଲା ସତ୍ୟ, ଅହିଂସା, ଆସ୍ତେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ। ଅହିଂସାର ଅର୍ଥ ହେଉଛି ଜୀବ ପ୍ରତି ହିଂସା ଆଚରଣ କର ନାହିଁ। ସତ୍ୟ, ମିଥ୍ୟା ଆଚରଣ କର ନାହିଁ। ଆସ୍ତେୟ, ପରଦ୍ରବ୍ୟ ଚୋରି କର ନାହିଁ। ଅପରିଗ୍ରହ, ପାର୍ଥବ ବସ୍ତୁ ପ୍ରତି ଆସକ୍ତ ହୁଅ ନାହିଁ। ବ୍ରହ୍ମଚର୍ଯ୍ୟ, ଆତ୍ମସଂଯମ ଆଚରଣ କର। ମହାବୀରଙ୍କର ଏହି ଉପଦେଶ ଜୈନ ଧର୍ମ ପଞ୍ଚମହାବ୍ରତ ନାମରେ ଖ୍ୟାତ। ପ୍ରଥମ ଚାରିଗୋଟି ଉପଦେଶ ପାର୍ଶ୍ୱନାଥ ପ୍ରଦାନ କରିଥିବା ବେଳେ ମହାବୀର ଶେଷ ବ୍ରତ ବ୍ରହ୍ମଚର୍ଯ୍ୟର ସ୍ରଷ୍ଟା ଥିଲେ। ଫଳରେ ପାର୍ଶ୍ୱନାଥଙ୍କ ଦ୍ୱାରା ପ୍ରଚଳିତ ଚତୁର୍ଜାମ ଧର୍ମ ମହାବୀରଙ୍କ ଦ୍ୱାରା ପାଞ୍ଚଜାମ ଧର୍ମ ନାମରେ ପରିଗଣିତ ହୋଇଥିଲା। ଜୀବତତ୍ତ୍ୱ ବିଷୟରେ ଦେଖିବା। ସମଗ୍ର ବିଶ୍ୱ ଦୁଇଗୋଟି ସ୍ୱୟଂଶାସିତ ଉପାଦାନ ଦ୍ୱାରା ଗଠିତ ବୋଲି ବର୍ତ୍ତମାନ ମତ ବ୍ୟକ୍ତ କରିଥିଲେ। ସେ ଦୁଇଟି ହେଲା ଜୀବ ଏବଂ ଅଜୀବ। ଜୀବତତ୍ତ୍ୱ ଅନୁସାରେ ମଣିଷ ମୃତ୍ୟୁ ପରେ ସ୍ଥୂଳ ଶରୀରକୁ ବାଦ ଦେଇ ଯାହା ଛାୟା ଆକାରରେ ରହିଥାଏ ତାହା ହିଁ ଜୀବ। ଏହି ଜୀବଗୁଡ଼ିକ କାର୍ଯ୍ୟହୀନ ଅବସ୍ଥାରେ ରହିଥାନ୍ତି। ସେମାନଙ୍କର ଓଜନ ନାହିଁ। ସେମାନେ ଶୁଦ୍ଧ, ଗୁଣରହିତ, ମୃତ୍ୟୁହୀନ, ଅସଂଖ୍ୟ ଏବଂ ଶାଶ୍ୱତ। ବିଶ୍ୱର ଉପର ଭାଗରେ ସେମାନଙ୍କର ସ୍ଥିତି। ନିଜର ଆତ୍ମ ବିକୃତି ଫଳରେ ସେମାନେ ଧରାବତରଣ କରନ୍ତି ଏବଂ ବିଭିନ୍ନ ଭୌତିକ ଶରୀର ମ୍ୟାଟେରିଆଲ ବଡି ଧାରଣ କରିଥାନ୍ତି। ଅଜୀବ ତତ୍ତ୍ୱ କ'ଣ ଦେଖିବା। ବର୍ତ୍ତମାନଙ୍କ ପ୍ରଚାରିତ ଅଜୀବ ତତ୍ତ୍ୱ ମଧ୍ୟରେ ଅତ୍ୟନ୍ତ ରୋମାଞ୍ଚକର। ଏହି ଅଜୀବ ତତ୍ତ୍ୱ ପାଞ୍ଚଟି ଉପାଦାନକୁ ନେଇ ଗଠିତ। ସେଗୁଡ଼ିକ ହେଲା ଧର୍ମ, ଅଧର୍ମ, କାଳ, ଆକାଶ, ପଦ୍ଗଳ। ଧର୍ମ ଗତିର ନିୟମ ହିସାବରେ ପରିଗଣିତ ହେଉଥିବା ବେଳେ ଅଧର୍ମ ସ୍ଥାଣୁତ୍ୱକୁ ପରିଚାଳିତ କରାଉଥାଏ। କାଳ ଥିଲା ସମୟର ନିୟନ୍ତ୍ରକ। ଆକାଶ ଶୂନ୍ୟତାର ପରିଚାୟକ ଥିବା ବେଳେ ପୁଦ୍ଗଳ ବସ୍ତୁର ନିୟମ ନିର୍ଦ୍ଧାରଣ କରୁଥିଲା। ନେକ୍ସଟ, ତାଙ୍କର ଧର୍ମବାଣୀ ହେଉଛି କର୍ମ ଶରୀର। ମହାବୀରଙ୍କ ମତରେ କର୍ମ ଶରୀର ପଦ୍ଗଳିକ କର୍ମ ଦ୍ୱାରା ଗଠିତ ହୋଇଥାଏ। ସେ 8 ପ୍ରକାର ପଦଗୁଡ଼ିକ କର୍ମର ଅବତାରଣ କରିଥିଲା। ସେଗୁଡ଼ିକ ହେଲା ଜ୍ଞାନ ବାଣୀୟ, ଦର୍ଶନ ବାରଣୀୟ, ମୋହନୀୟ, ଭେଦନୀୟ, ଆୟୁଷ୍କ, ନାମ୍ନ, ଗୋତ୍ର ଏବଂ ଅନ୍ତରାୟ। ନେକ୍ସଟ, ଧର୍ମବାଣୀ ହେଉଛି ଆତ୍ମା। ଆତ୍ମା ବିଷୟରେ ମଧ୍ୟ ସେ ବର୍ଣ୍ଣନା କରିଅଛନ୍ତି ମହାବୀର। ଜୀବତ୍ୱର ଏବଂ ଅଜୀବତତ୍ତ୍ୱକୁ ଆତ୍ମା ସମ୍ପର୍କରେ ସମ୍ୟକ୍ ଧାରଣା ଜାତ ହୋଇଥାଏ। ଆତ୍ମା ହେଉଛି ଜୀବନର ଆଧାର। ଏହା ପଦାର୍ଥ ସଂସ୍ପର୍ଶରେ ଆସିବା ଫଳରେ ସଂସର୍ଗ ହେତୁ ଦୁଃଖ ଭୋଗ କରିଥାଏ। ଫଳରେ ଜୀବ ଆତ୍ମାକୁ ବହନ କରି ବାରମ୍ବାର ଜନ୍ମ ଲାଭ କରିଥାଏ। ଆତ୍ମାର ମୂଳ ଲକ୍ଷ୍ୟ ହେଉଛି କର୍ମ ବନ୍ଧନରୁ ମଣିଷକୁ ମୁକ୍ତ କରାଇବା। ଏଣୁ କେବଳ ଜ୍ଞାନ ଏବଂ ଧ୍ୟାନ ଦ୍ୱାରା ମଣିଷ ଏହା ଲାଭ କରିବାକୁ ସକ୍ଷମ ହୋଇପାରିବ। ନେକ୍ସଟ, ମୋକ୍ଷ ବିଷୟରେ ଆମେ ଜାଣିବା। ଆତ୍ମାର କର୍ମବନ୍ଧନରୁ ମୁକ୍ତକୁ ଜୈନ ଧର୍ମରେ ମୋକ୍ଷ କୁହାଯାଇଥାଏ। ପ୍ରତ୍ୟେକ ପଦାର୍ଥର ଦୁଇଟି ଅଂଶ ଅଛି, ଭୌତିକ ତଥା ଆତ୍ମିକ। ପ୍ରାଣୀ ଯେଉଁ ସବୁ କର୍ମ କରିଥାଏ ତାହା ଭୌତିକ ଅଂଶ। ଏହା ଅନ୍ଧକାର, ଅଶୁଦ୍ଧ ତଥା ବିନାଶକାରୀ। ଅପରପକ୍ଷରେ ଆତ୍ମିକ ଅଂଶ ଆତ୍ମାକୁ ଆଲୋକିତ, ବିଶୁଦ୍ଧ ଏବଂ ଶାଶ୍ୱତ କରିଥାଏ। ଭୌତିକ ଅଂଶର ପ୍ରାବଲ୍ୟ ଫଳରେ ଆତ୍ମିକ ଅଂଶ ଅନ୍ଧକାରବୃତ ହୋଇଯାଏ। ଫଳରେ ଆତ୍ମା ବାସ୍ତବ ସ୍ୱରୂପ ପ୍ରକଟିତ ହୋଇପାରେ ନାହିଁ। ଆତ୍ମା ସ୍ୱୟଂ ସ୍ୱରୂପରେ ପ୍ରକଟିତ ହେବାକୁ ସିଦ୍ଧଶୀଳା କୁହାଯାଏ। ଆତ୍ମା ସ୍ୱୟଂ ସ୍ୱରୂପରେ ପ୍ରକଟିତ ହେବାକୁ ସିଦ୍ଧଶୀଳା କୁହାଯାଏ। ନେକ୍ସଟ, ସ୍ୟାଦ୍ବାଦ। ବର୍ତ୍ତମାନ ମହାବୀରଙ୍କ ଜୈନ ଦର୍ଶନ ସ୍ୟାଦ୍ବାଦ ବା ଅନେକାନ୍ତବାଦ ଥିଓରି ଅଫ୍ ମେ ବି ନାମରେ ନାମିତ। କୌଣସି ଗୋଟିଏ ପଦାର୍ଥ ସମ୍ପର୍କିତ ପ୍ରଶ୍ନ କେବଳ ଗୋଟିଏ ଉତ୍ତରରେ ସୀମାବଦ୍ଧ ନୁହେଁ ବୋଲି ମହାବୀର ମତବ୍ୟକ୍ତ କରିଥିଲେ। ଯଦି ପ୍ରଶ୍ନ ପଚରାଯାଏ ଆତ୍ମା ଅଛି କି, ଏହା ଗୋଟିଏ ନୁହେଁ 7 ଗୋଟିଏ ସମ୍ଭାବ୍ୟ ଉତ୍ତର ପ୍ରଦାନ କରିଥାଏ। କ'ଣ? ପଦାର୍ଥଟି ଅଛି, ପଦାର୍ଥଟି ନାହିଁ, ପଦାର୍ଥଟି ଅଛି ଏବଂ ନାହିଁ, ପଦାର୍ଥଟି ଅବର୍ଣ୍ଣନୀୟ, ପଦାର୍ଥଟି ଅଛି ଏବଂ ଅବର୍ଣ୍ଣନୀୟ, ପଦାର୍ଥଟି ନାହିଁ ଏବଂ ଅବର୍ଣ୍ଣନୀୟ, ପଦାର୍ଥଟି ଅଛି ନାହିଁ ଏବଂ ଅବର୍ଣ୍ଣନୀୟ। ଏହି ସ୍ୟାଦ୍ବାଦ ଜୈନ ଧର୍ମର ମହତ୍ତ୍ୱ ସମସାମୟିକ ସମାଜରେ ଖୁବ୍ ଭଲ ଭାବରେ ପ୍ରତିପାଦନ କରିବାରେ ସମର୍ଥ ହୋଇଥିଲା। ଏହି ଭାବନା ତତ୍କାଳୀନ ଅହିଂସା ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ତାଙ୍କର ବାଣୀ ଥିଲା ଅହିଂସା ପରମୋଧ, ହିଂସା ଆଚରଣ କର ନାହିଁ ଏବଂ ସପୋର୍ଟ କରିବେ। ଧନ୍ୟବାଦ। ଜୟ ହିନ୍ଦ।